ଆଜି ଆମେ ଆଲୋଚନା କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। କବି ପରିଚୟ ବିଶେଷ ଆଲୋଚନା ଏହି ଭିଡ଼ିଓରେ କରିବି ନାହିଁ। ଏହି ଭିଡ଼ିଓରେ ଆମେ ବିଷୟବସ୍ତୁ ଉପରେ ବିଶେଷ ଧ୍ୟାନ ଦେବା। ତେଣୁ ଅଳ୍ପରେ ମୁଁ କହିଦେବାକୁ ଚାହୁଁଛି କି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ କାବ୍ୟରୁ ଆସିଛି। ବୈଦେହୀଶ ବିଳାସ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଏକ ରାମକାବ୍ୟ। ମନେ ରଖିବେ ପିଲେ, ଏଇଟା ବୈଦେହୀଶ ବିଳାସ ହେଉଛି ଏକ ରାମକାବ୍ୟ ଯାହା 52ଟି ଛନ୍ଦରେ ରଚିତ ଏବଂ ପ୍ରତି ପଦ ଆରମ୍ଭ ଏହି କାବ୍ୟର ବରୁ ଆରମ୍ଭ ହୋଇଥାଏ। ତେଣୁ ବ ଆଦ୍ୟ ବର୍ଣ୍ଣ ନିୟମରେ ଏହା ରଚିତ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଅର୍ଥାତ୍ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାକୁ ଯାତ୍ରା କରିବାକୁ ବାହାରିଛନ୍ତି, ସେହି ସମୟର ଘଟଣାକୁ ନେଇ ଏହି କବିତାଟି ବର୍ଣ୍ଣିତ। ପ୍ରଥମେ ଆସିଲେ ରାଘବ। ରାଘବ କିଏ? ନା ରଘୁ କୂଳରେ ଜାତ, ଅର୍ଥାତ୍ ରାମଚନ୍ଦ୍ରଙ୍କୁ ଏଠି ରାଘବ ବୋଲି କୁହାଯାଇଛି। ତ ଏଥର ଆମେ ବିଷୟବସ୍ତୁ ଆଲୋଚନା କରିବା। ପ୍ରଥମ ପଦରେ କ'ଣ କୁହାଗଲା? ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ତ ଯେତେବେଳେ ରାମଚନ୍ଦ୍ର ଜାଣିବାକୁ ପାଇଛନ୍ତି କି ମାତା ସୀତା ଲଙ୍କାରେ ଅଛନ୍ତି, ସେତେବେଳେ ସୀତାଙ୍କୁ ପ୍ରାପ୍ତି କରିବା ପାଇଁ ତାଙ୍କର ଆଶା ବଢ଼ିବାରେ ଲାଗିଛି ଏବଂ ସେ ବିଚାର କରିଛନ୍ତି କି ସିନ୍ଧୁକୁ ପୋତିକି ଯିବାକୁ ପଡ଼ିବ। ସିନ୍ଧୁ ହେଉଛି ସମୁଦ୍ରର ଏକ ପ୍ରତିଶବ୍ଦ। ତ ସମୁଦ୍ରକୁ ପୋତିକି କେଉଁଥିରେ ପୋତିବେ? ନା ପର୍ବତରେ ପୋତିବେ ବୋଲି ଭାବିଛନ୍ତି। ତ ତାହାପରେ କ'ଣ ହୋଇଛି? ନା ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ତ କପି ମାଙ୍କଡ଼ ବା ବାନର ପ୍ରତିଶବ୍ଦ ହେଉଛି କପି। ତ କପି ଯେତେ ଗିରି ଅର୍ଥାତ୍ ପର୍ବତ ଆଣିକି ପକାଇଛନ୍ତି ସମୁଦ୍ରର ସେଇ ପାଣିରେ, ତାହା ବୁଦୁ ବୁଦ ନ ଦିଶେ, ଅର୍ଥାତ୍ ଯେଉଁ ଜଳର ଫୋଟକା, ପାଣି ଫୋଟକା, ତାହା ମଧ୍ୟ ଦିଶି ନାହିଁ। ତା ଫି ଶବ୍ଦ କରି ସବୁତକ ଜଳରେ ମିଶି ଯାଇଛି। ତେଣୁ ରାମଚନ୍ଦ୍ର କ'ଣ କରିବେ? ତ ତାହା ତୃତୀୟ ପଦରେ ରହିଛି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ତ ଏଇଠୁ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି କ'ଣ ପାଇଁ ଏତେ ସବୁ ପର୍ବତ, ଏତେ ସବୁ ପଥର ପାଣିରେ ବୁଡ଼ି ଯାଉଛି। ତେଣୁ ସେ ବରୁଣ ଦେବତା ଅର୍ଥାତ୍ ଜଳ ଦେବତା ତାଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କୁ ଖୁସି କରାଇବା ପାଇଁ ବିନା ସନରେ ଅର୍ଥାତ୍ ବିନା ଅସନ ଅର୍ଥାତ୍ ବିନା ଖାଦ୍ୟ, ନ ଖାଇ ନ ପିଇ କେଉଁଠି ଶୋଇଲେ? ଶୟନ ସେ ଦର୍ଭ ଶୟନେ, ଅର୍ଥାତ୍ କୁଶ ଶଯ୍ୟା ଉପରେ ସେ ଶୋଇବାକୁ, ଘାସ, କୁଶ ମାନେ ଘାସ, ତାରି ଉପରେ ଶୋଇବାକୁ ସିଏ ଶୋଇ ବରୁଣଙ୍କୁ ଖୁସି କରାଇବାକୁ ଚାହିଁଛନ୍ତି। ଏହାପରେ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବର ଗିଲା ସେ ସୁଖ ସାରଣ କରିଚାର। ତାପରେ କବି କହୁଛନ୍ତି, ହେ ପଣ୍ଡିତମାନେ, ବୁଧେ ମାନେ ପଣ୍ଡିତମାନେ, ହେ ପଣ୍ଡିତମାନେ, ଏବେ ଅନ୍ୟ ଏକ ପ୍ରସଙ୍ଗ ଶୁଣ। କାହାର? ନା 10 ଶିର। 10ଟା ଶିର ମାନେ 10ଟା ମୁଣ୍ଡ। କାହାର? ନା ରାବଣର। ରାବଣ କ'ଣ କରିଲା? ଶୁକ ଆଉ ସାରଣକୁ ଚାର କରି ଅର୍ଥାତ୍ ଦୂତ କରି ପଠାଇଲା। କେଉଁଠାକୁ ପଠାଇଲା? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପି ତା ବାଣୀ ପିତା କରି ଯେ। ତ ବିଭୀଷଣଙ୍କ ପାଖକୁ ପଠାଇଛି। କାହାକୁ? ଶୁକ ଆଉ ସାରଣକୁ ରାବଣ ପଠାଇଛି ବିଭୀଷଣଙ୍କ ନିକଟକୁ। କାରଣ ବିଭୀଷଣଙ୍କୁ ଯେତେବେଳେ ରାଜ୍ୟ ଦ୍ରୋହୀ କହି ରାବଣ ତଡ଼ିଦେଲା, ବିଭୀଷଣ ଆସି ରାମଚନ୍ଦ୍ରଙ୍କ ନିକଟରେ ଶରଣ ନେଇଛନ୍ତି। ତେଣୁ ବିଭୀଷଣଙ୍କୁ ପୁଣି ନିଜ ପାଖକୁ ଫେରି ନେବା ପାଇଁ ରାବଣ ଏହି ଚାଲ ଚଲାଇ ପଠାଇଛି ଶୁକ ସାରଣଙ୍କୁ। କାରଣ ବିଭୀଷଣ ଯଦି ରାମଙ୍କ ପାଖେ ନିକଟରେ ରୁହନ୍ତି, ତେବେ
ରାବଣଙ୍କର ଯେତକ ସବୁ ଦୁର୍ଗୁଣ ରହିଛି, ଯାହା ସବୁ ଦୁର୍ବଳତା ରହିଛି, ତାହା ହୁଏତ ରାମଚନ୍ଦ୍ର ଅତି ସହଜରେ ବିଭୀଷଣଙ୍କ ଠାରୁ ପାଇଯିବେ। ସେଇ ଭୟରେ ରାବଣ ବିଭୀଷଣଙ୍କୁ ଫେରାଇବା ପାଇଁ କହି ପଠାଇଛି କି ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତାଙ୍କ ପରି। ତେଣୁ ପିତା ଯଦି କିଛି କୋପରେ ରାଗରେ କିଛି କହିଦେଇଥାନ୍ତି, ତାହେଲେ ତାହା ସେଇ କଥାକୁ କ'ଣ ଆମେ ଧରିବା କଥା? ସେ କଥା କଦାପି ଧରିବା କଥା ନୁହଁ। ତେଣୁ ବଡ଼ ଭାଇ ହେଉଛନ୍ତି ପିତା ସମାନ। ଏହାପରେ ରାବଣ ପୁଣି କ'ଣ କହୁଛନ୍ତି? ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବହିରେ ଏଠାରେ ବିଭୂତି ଭୂଷଣର ଅର୍ଥାତ୍ ରାମଚନ୍ଦ୍ର ଦେଇଛି, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ ମୁଁ ତୁମକୁ ପିଲେ କହିଦେଉଛି। ବିଭୂତିକୁ ଭୁଞ୍ଜୁଥିଲୁ, ବିଭୂତି ଅର୍ଥାତ୍ ଧନ ସମ୍ପଦ। ତ ଏଇ ଧନ ସମ୍ପଦକୁ ଭୁଞ୍ଜୁଥିଲୁ ଅର୍ଥାତ୍ ଭୋଗ କରୁଥିଲୁ ବିଭୂତି ଭୂଷଣ। ଏଠାରେ ବିଭୀଷଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ତୁମେ ଧନ ରତ୍ନ ସବୁକିଛିକି ଉପଭୋଗ କରୁଥିଲ। ବଡ଼ କୂଳେ ଜନମି ଶରଣ କି କାରଣେ। ତେଣୁ ତୁମେ ବଡ଼ କୂଳରେ ଜନ୍ମ ହେଇଛ ହେ ବିଭୀଷଣ। ତ ତୁମେ ଜଣେ ବନବାସୀ, ଅର୍ଥାତ୍ ରାମଚନ୍ଦ୍ରଙ୍କୁ ରାବଣ ବନବାସୀ ବୋଲି ଭାବିଥାଏ। ତେଣୁ କହିଛି ତୁମେ ବଡ଼ କୂଳରେ ଜନ୍ମ ହୋଇକି ଶରଣ କାହିଁକି ପଶିଛ ଗୋଟିଏ ବନବାସୀ ଠାରେ। ପୁଣି ଆଉ କ'ଣ ରାବଣ କହିଛନ୍ତି ଶୁକସାରଣଙ୍କୁ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଓ ସୈନ୍ୟ ଯେ। ପୁଣି ଅଙ୍ଗଦ, ଅଙ୍ଗଦ ପିଲେ କିଏ? ଅଙ୍ଗଦ ହେଉଛନ୍ତି କିଷ୍କିନ୍ଧାର ରାଜା ବାଳୀଙ୍କର ପୁଅ ତଥା ସୁଗ୍ରୀବଙ୍କର ପୁତୁରା। ବାଳୀ ଆଉ ସୁଗ୍ରୀବଙ୍କ ମଧ୍ୟରେ ଯେଉଁ କଳହ ଲାଗିଥିଲା ରାଜଗାଦି ପାଇଁ, ତ ରାମଚନ୍ଦ୍ର ସୁଗ୍ରୀବଙ୍କୁ ସାହାଯ୍ୟ କରି ବାଳୀଙ୍କି ମାରିଥିଲେ। ତେଣୁ ଯିଏ ପିତାଙ୍କୁ ମାରିଛି ତାଙ୍କୁ କ'ଣ ସାହାଯ୍ୟ କରିବା କଥା କି? ଏଇଭଳି ଭାବରେ ଭ୍ରମିତ କରିବାକୁ ରାବଣ ଚାହିଁଛି ଅଙ୍ଗଦଙ୍କୁ। ତ ତାଙ୍କୁ ଯଦି କିଛି ଭୁଲ କଥା କହି ତାଙ୍କ ମନ ବଦଳାଇ ଦେବାକୁ ଚେଷ୍ଟା କରାଯାଏ, ତାହେଲେ ସିଏ କ'ଣ କରିବେ ନା ପିତୃବ୍ୟ ଦାଦାଙ୍କୁ, ପିତୃବ୍ୟ ହେଲେ ଦାଦା, ଦାଦାଙ୍କ ସହ ସୈନ୍ୟ ନେଇ ଫେରିଯିବେ। ବିହାୟସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଦ୍ରୁତ କେଙ୍କେଟିହ କହି। ଏହାପରେ ଶୁକ ଆଉ ସାରଣ ବିହାୟସେ ଅର୍ଥାତ୍ ଆକାଶରେ ବିହରି ସାଗରକୁ ଜିଣି ଯାଇ ଅତିକ୍ରମ କରିଯାଇ ପହଞ୍ଚିଛନ୍ତି ଶ୍ରୀରାମଙ୍କ ପାଖରେ, ବା ଶ୍ରୀରାମଙ୍କର ବାନର ସେନା ଯେଉଁଠାରେ ଅଛନ୍ତି ସେଠାରେ ଯାଇ ପହଞ୍ଚିଛନ୍ତି। କେଉଁ ରୂପ ଧରି? ନା ବର୍ତ୍ତକ। ବର୍ତ୍ତକ ହେଲେ ବତକ ବା ଟେଣ୍ଟେଇ ପକ୍ଷୀ। ଏହି ପକ୍ଷୀର ରୂପ ଧାରଣ କରି ସେମାନେ ଯାଇ ପହଞ୍ଚିଛନ୍ତି। ଏହାପରେ ସିଏ ରାବଣ ଯାହା ତାଙ୍କୁ କହିଛନ୍ତି ତାହା ସିଏ ବିଭୀଷଣ ଏବଂ ଅଙ୍ଗଦଙ୍କ ନିକଟରେ ଯାଇ କହିଛନ୍ତି। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ତ ବିଂଶତି କର ଅର୍ଥାତ୍ 20ଟି କର ହାତ। 20ଟି ହାତ କାହାର? ରାବଣ। ଯେହେତୁ 10ଟି ମୁଣ୍ଡ ଅଛି ତାହେଲେ ହାତ କେତୋଟି ହେବ? 20ଟି। ତେଣୁ ବିଂଶତି କର ଯାହା ଯାହା କହିଥିଲେ ସେଇ ସବୁ କଥା ଯାଇ କହିଲେ ଅଙ୍ଗଦ ଏବଂ ବିଭୀଷଣଙ୍କ ନିକଟରେ, ଏବଂ ସେଠାରୁ ଉଭୟଙ୍କ ଠାରୁ ଭୟ ପାଇ ସତ୍ୱର ଉଭୟ ଦୁଇ ଜଣ ଯାକ ପଳାଇ ଆସିଛନ୍ତି। ସତ୍ୱର ଅର୍ଥାତ୍ ଶୀଘ୍ର। ପାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ତାପରେ ବାହୁଡ଼ି ଆସିକି ଶୁକ ଆଉ ସାରଣ ରାବଣଙ୍କୁ ସମ୍ବୋଧ କରିଛନ୍ତି ଦେବ ରିପୁ ଭାବରେ। ଦେବ ହେଲେ ଦେବତା, ରିପୁ ହେଲା ଶତ୍ରୁ। ତ ଦେବତାମାନଙ୍କର ଶତ୍ରୁ ରାବଣଙ୍କୁ ଦେବତାମାନଙ୍କର ଶତ୍ରୁ କୁହାଯାଇଛି, କାରଣ 3 ଲୋକକୁ ନିଜ ଅଧୀନରେ ରାବଣ ରଖିଥିବାରୁ। ତ ସେ 2 ଜଣ ଶୁକସାରଣ ଆସି କ'ଣ କହୁଛନ୍ତି କି ବିଭୀଷଣ କହିଲେ, ଅନୁଜ ଅର୍ଥାତ୍ ସାନ ଭାଇ କହିଲେ କି ମୁଁ ସେତେବେଳେ ଯିବି ଯେବେ ତୁମେ ସୀତାଙ୍କୁ ସମର୍ପି ଦେବ ରାମଙ୍କ ନିକଟରେ। ଏହାପରେ ପୁଣି ଶୁକସାରଣ କହୁଛନ୍ତି, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହରିଲା ବ୍ୟୋମେ। ତ ଧର୍ମଙ୍କ କୃପାରୁ ଆମର କି ଧର୍ମ ଥିଲା, ଆମେ ଅଙ୍ଗଦଙ୍କର ଅଙ୍ଗ ଦେବାରୁ ଅର୍ଥାତ୍ ତାଙ୍କ ଶରୀରର ପ୍ରହାର ଦେବାରୁ ଆମେ
ଅଳ୍ପେ ଅଳ୍ପେ ବଞ୍ଚିଲୁ। ତ ଏତେ ଜୋରରେ ସେ ପ୍ରହାର କରିଥିଲେ ଅଙ୍ଗଦ ଶୁକଶ୍ରବଣଙ୍କ ଯେ ସେ ଟିକେ ଟିକେରେ ବଞ୍ଚିଲେ ବୋଲି କହୁଛନ୍ତି। ପୁଣି ସେ କ'ଣ କହୁଛନ୍ତି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ। ତ ଦୈବଙ୍କ କୃପାରୁ ଆମେ କିପରି ବଞ୍ଚିକି ଆସିଲୁ? ଯଦି ସେ ବଜ୍ରାଘାତ ବାଜିଥାନ୍ତା ତାହେଲେ ହୁଏତ ବିନ୍ଧ୍ୟ ପର୍ବତ ଭାଙ୍ଗି ଯାଇଥାନ୍ତା, ଚୂର୍ଣ୍ଣ ହୋଇ ପାତାଳରେ ମିଶିଥାନ୍ତା ଏବଂ ଭାନୁ ଅର୍ଥାତ୍ ସୂର୍ଯ୍ୟ ଦେବତା ଖୁସି ହୋଇଥାନ୍ତେ, କାହିଁକିନା ବିନ୍ଧ୍ୟ ପର୍ବତ ଦ୍ୱାରା ସେ ଲୁଚି ଯାଆନ୍ତି। ତେଣୁ ସିଏ ହୁଏତ ଖୁସି ହୋଇଥାନ୍ତେ, ତୋଷୀ ମାନେ ଖୁସି ହୋଇଥାନ୍ତେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ପୁଣି କହୁଛନ୍ତି ଶୁକଚାରଣ, ଏଠାରେ ଏଠି ଦୁଇଟି ଅର୍ଥ ହେବ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ତ କେତେ ବଳ ତାର ଥିଲା ନା ଶଙ୍ଖ ବଳ, ଶଙ୍ଖ ହେଲା 1,00,000 କୋଟି ର ବଳ। ଏବଂ ପୁଣି ଏହାର ଆଉ ଗୋଟିଏ ଅର୍ଥ ହେବ, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ତ ବାରି ରାଶି ସମୁଦ୍ର ଭିତରେ ଏତେ ଶଙ୍ଖ ମଧ୍ୟ ନଥିବ ଯେତିକି ପରିମାଣରେ ରାମଚନ୍ଦ୍ରଙ୍କର ନିକଟରେ ତାଙ୍କର ସୈନ୍ୟ ସାମନ୍ତ ଅଛନ୍ତି। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତି ଉତ୍ତର ଦେଲା। ତ ସାଗର ପାରି ହେବା ପାଇଁ ରାମ କ'ଣ ଉପାୟ କରୁଛନ୍ତି ବୋଲି ଯେତେବେଳେ ରାବଣ ପଚାରିଲେ, ଶୁକ ଓ ସାରଣ ସେଇଠୁ ଉତ୍ତର ଦେଉଛନ୍ତି କି ସେ କୁଶ ଶଯ୍ୟାରେ ଶୋଇଛନ୍ତି। ତ ସେଇଠୁ ରାବଣ କ'ଣ କହୁଛି, ମାନେ ମନେ ମନେ, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ସେଇଠୁ ବିରସକୁ ମନ୍ଦ କରି, ବିରସ ଯେଉଁ ଦୁଃଖରେ ଥିଲା କି କ'ଣ କରିବ ବିଭୀଷଣ, ଅଙ୍ଗଦ ବି ତାଙ୍କ ସାଥିରେ ଅଛି, ରାମଚନ୍ଦ୍ର ଆସୁଛନ୍ତି। ତ ଏଇ ଯେଉଁ ମନରେ ଭୟଟା ଥିଲା ତାକୁ ଏବେ ସିଏ ଅଟହାସ୍ୟ କରୁଛି। ବିରସକୁ ମନ୍ଦ କରି, ଅଟହାସ୍ୟ କରି, ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ତ ସିଏ ତ ହେଉଛନ୍ତି ଗୋଟେ ତୁଚ୍ଛ ପରାକ୍ରମୀ, ଭୀରୁଟିଏ। ସମୁଦ୍ର ପାରି କରିବା ପାଇଁକା ସିଏ କ'ଣ ଘାସ ଉପରେ ଶୋଇଲାଣି। ତେଣୁ ଏଇସବୁ କଥା ଭାବିକି ରାବଣ ମନେ ମନେ ହସୁଛି। ଆଶା କରୁଛି ତୁମେମାନେ ଏଇଟାକୁ ବୁଝିପାରିଥିବ। ଯଦି କୌଣସି ସନ୍ଦେହ ଥିବ, କେଉଁ କୋଶ୍ଚିନ୍ ଯଦି ମନରେ ଆସୁଥିବ, ଡାଉଟ୍ ଥିବ କିଛି ବିଷୟ ଏହି ବିଷୟରେ, ତାହେଲେ କମେଣ୍ଟ କରି ଜଣାଇବ। ଏବଂ ଅନ୍ୟ କେଉଁ ବିଷୟ ବୁଝିବାକୁ ଚାହୁଁଛ ତାହା ପିଲେ ମୋତେ ଜଣାଇବ କମେଣ୍ଟ ମାଧ୍ୟମରେ। ଇତିହାସ ହେଉ, ଭୂଗୋଳ ହେଉ, ଓଡ଼ିଆ ହେଉ, ଏମିତିକି ଓଡ଼ିଆ ଗ୍ରାମାର ହେଉ, ପଲିଟିକାଲ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଯାହା ବି ତୁମ ମନରେ ଡାଉଟ୍ ଥିବ ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତୁମକୁ ସେ ପ୍ରତି ଗୋଟେ ଭିଡ଼ିଓ କରି ପଠାଇବି, ଯେଉଁ କୌଣସି ବିଷୟ ତୁମେ ଜଣାଇବ।